ହାର୍ଟ ଭିତରେ ଚାରିଟା ଭାଲ୍ଭ ଅଛି। ନର୍ମାଲ ଗୋଟେ ମଣିଷର ହାର୍ଟ ଭିତରେ ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ଦୁଇଟା ତାର ପାର୍ଟ ଅଛି। ପ୍ରତ୍ୟେକ ପାର୍ଟକୁ ଦୁଇଟା ଭାଲ୍ଭ ଦିଆହେଇଛି, ତେଣୁକରି ଟୋଟାଲ୍ ଚାରିଟା ଭାଲ୍ଭ ଅଛି ଆମ ହାର୍ଟ ଭିତରେ। ଏଇ ଭାଲ୍ଭର କାମ ହେଉଛି ଯେ ଏଇ ଭାଲ୍ଭଟା ବ୍ଲଡ଼ ଫ୍ଲୋଟାକୁ ଗୋଟେ ଡାଇରେକ୍ସନରେ ରେଗୁଲେଟ୍ କରିବ। ତା ଅର୍ଥ ହେଉଛି ଯେ ଧରନ୍ତୁ ହାର୍ଟଟା ଯଦି ପମ୍ପ କରୁଛି, ବ୍ଲଡ଼ଟା ଏ ପଟକୁ ଯିବ ଆଉ ଫେରିକି ଆସିବା କଥା ନୁହଁ। ଏଇ ମୁଖ୍ୟ କାମଟା ଯଦି ନ ହେବ ଠିକ୍ କରି, ତାହେଲେ ହାର୍ଟର ପମ୍ପିଂଟା କୌଣସି ପ୍ରକାରେ ସଫଳ ହେବ ନାହିଁ, କାହିଁକିନା ହାର୍ଟଟା ବ୍ଲଡ଼ଟାକୁ ବାହାରକୁ ପମ୍ପ କରିପାରିବ ନାହିଁ। ହୃତ୍ପିଣ୍ଡରେ ଥିବା ଭାଲ୍ଭ ଗୁଡ଼ିକ ବେଳେବେଳେ ବାଧାପ୍ରାପ୍ତ ହୋଇଥାନ୍ତି, ଯାହାର ରହିଛି ବହୁବିଧ କାରଣ ଏବଂ କାରକ। ତେବେ ପ୍ରଲମ୍ବିତ ଭାଲ୍ଭ ଅସୁସ୍ଥତା ପରେ ମଣିଷ ଏହାର ପ୍ରଭାବ ଜାଣିପାରେ। ଆମ ଦେଶରେ ମୁଖ୍ୟ କାରଣ ହାର୍ଟର ଭାଲ୍ଭର ରୋଗ ରହୁଛି ରୁମାଟିକ୍ ହାର୍ଟ ଡିଜିଜ୍। ରୁମାଟିକ୍ ହାର୍ଟ ଡିଜିଜ୍ ଗୋଟେ ପ୍ରକାର ରୋଗ ଯେଉଁଟାକି 14 15